ବେଲେ ଇଟା ଆମର କମ୍ପ୍ଲେନ୍ ଅଛି ଆଜ୍ଞା, ପଇସା କିଏ ଦଉଛେ କିଏ ନଉଛେ, ଆଉ ରସିଦ କାଁ କିରି ନାଇଁ ନେବାର୍, ବେଲେ ପଇସାଟା କିଏ ଦଉଛେ ଆର୍ ଦଉଛେ କି ନାଇଁ, କି ସବୁ ଲୋକ ପଇସା ଦଉଛନ୍ ଯେତେ, କିନ୍ତୁ ସରକାରରୁ ଆମେ ଯେନ୍ଟା ଶୁଣିଛୁ, ପବ୍ଲିକ୍ ଶୁଣୁଛୁ ଯେ ସରକାର ସବୁ ପଇସା ଦଉଛନ୍ ବୋଲି, ଇଟା ସମ୍କନ୍ନ ହେଉଛି ଆଜ୍ଞା, ସେମାନେ ରସିଦ ନା ଦେବାର୍। ମୁଁ ହେଥିଲେ ଆପଣମାନଙ୍କୁ କହୁଛେ, ଏଇଟା ସମସ୍ତଙ୍କର ସାଙ୍ଗେ କାର୍ଯ୍ୟକ୍ରମ କରିକିରି କଲେକ୍ଟର ଆଜ୍ଞାଙ୍କୁ ବି ଟିକେ କହୁଛେ, ପଇସା କାଇଁ ଯାଉଛି ଉପରେ। ନବୀନ ଆଜ୍ଞାଙ୍କୁ ତକ ବି ଖବର ଯାଉ, ଆର୍ ନବଦା ଆମର ସ୍ୱାସ୍ଥ୍ୟମନ୍ତ୍ରୀ ତକ ବି ଖବର ଯାଉଛେ, ସିଡିଓମ ଖାଉଛନ୍ ଗାଁ ବୋଲିକିରି ସେ ଉତ୍ତର ଦଉ। କୋଭିଡ ମୃତକଙ୍କ ପରିବାରକୁ ଶୋଷଣ, 7000 ଦିଅ ଶବ ଦାହ ହେବ, ଟଙ୍କା ନଦେଲେ ପଡ଼ି ରହୁଛି ଶବ, ସମ୍ବଲପୁରରୁ ଆସିଲା ସାଂଘାତିକ ଅଭିଯୋଗ, ମୃତଦେହରୁ ଲୁଟ୍ କରୁଛି ମହାନଗର ନିଗମ, କୋଭିଡ କଷ୍ଟଠାରୁ ବଳିଗଲା ଶବଦାହ କଷଣ, 500 ନୁହେଁ କି ହଜାରେ ନୁହେଁ, କୋଭିଡ ଶବଦାହ ପାଇଁ ଆଦାୟ ହେଉଛି 7000 ଟଙ୍କା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ସମ୍ବଲପୁର ସହରର ବାଲିବନ୍ଧାସ୍ଥିତ ରାଜଘାଟ ଶ୍ମଶାନରୁ। ସହରର ଭତରା ଅଞ୍ଚଳର ପୁଷ୍ପାଞ୍ଜଳି ବଢ଼େଇ ଗତ 22ରେ କୋଭିଡରେ ମୃତ୍ୟୁବରଣ କରିଥିଲେ, ତେବେ ରାଜଘାଟ ଶ୍ମଶାନରେ ମୃତଦେହ ଦାହ ପାଇଁ କର୍ମଚାରୀମାନେ 7000 ଟଙ୍କା ମାଗିଥିଲେ, ଆଉ ଟଙ୍କା ନଦେଲେ ଶବଦାହ କରାଯିବ ନାହିଁ ବୋଲି ରୋକଠୋକ୍ ଶୁଣାଇଥିଲେ ଶ୍ମଶାନ କର୍ମଚାରୀ। ଏଭଳି ଅଭିଯୋଗ ଜଣଙ୍କର ନୁହେଁ, ଏଠାକୁ ଆସୁଥିବା ଲୋକେ ସମାନ ଅଭିଯୋଗ ଆଣିଛନ୍ତି। ମହାମାରୀ ସମୟରେ କର୍ମଚାରୀଙ୍କ ହଜିଯାଇଛି ମଣିଷ ପଣିଆ, ଆତ୍ମୀୟ ସ୍ୱଜନ ହରାଇଥିବା ଲୋକଙ୍କଠାରୁ ମୋଟା ଅଙ୍କର ଦେୟ ଦାବି କରୁଛନ୍ତି ଶ୍ମଶାନ କର୍ମଚାରୀ, ଆଉ ଟଙ୍କା ଦେବାକୁ ମନା କଲେ ପଡ଼ି ରହୁଛି ମୃତଦେହ, ଏପରିକି ଏହି ଟଙ୍କା ପାଇଁ ଶ୍ମଶାନ ପକ୍ଷରୁ କୌଣସି ରସିଦ ମଧ୍ୟ ଦିଆଯାଉନି। ଅନିରୁଦ୍ଧ ଦାଙ୍କୁ ଫୋନ୍ କଲି, ସେ ଉଠାଲେ, ତାପରେ ସେ କହିଲେ ହଁ ତ ପଇସା ପତର ଆମେ କିଛି ନାଇଁ ନେବାର୍, ଯଦି ନାଇଁ ଲାଗେ ବୋଇଲେ, ଯଦି ନାଇଁ ଲାଗ୍ବାର୍ ତ ସେନ କେନ୍ତା ପଇସା ମାଗୁଛନ୍, କେତେ ନେବାର୍ କଥା କୁହ ବୋଲି କହିଲି। ସେ କହିଲେ ତ ନାଇଁ ତ ଲାଗେ ସିନି ବାବୁ, ଯଦି ଲାଗୁଥିବା ଭାଇ କାଠଟା ଲାଗୁଥାଇ ପାରେ ବୋଇଲେ, ବେଲେ ଗୋଟେ କାମ କର ତୁମେ, ସେ ଶୁଭଙ୍କର ମହାନ୍ତି ଯେନ୍ ଅଛନ୍ ତାଙ୍କୁ ଟିକେ ପଚାର ବୋଇଲେ, ତାଙ୍କୁ ପଚାରିଲି ବେଲେ ସେ କହିଲେ ଯେ ନାଇଁ କୌଣସି ପ୍ରକାର ପଇସା ନା ଲାଗ୍ବାର ବୋଇଲେ। ହେଲେ ମୁଁ କହିଲି କେନ୍ତା ମାଗୁଛନ୍ ଆଜ୍ଞା ପଇସା, 7000 ଟଙ୍କା ନେଲେ ନ ପଇସା ବୋଇଲି, ଆପଣ ତାଙ୍କୁ ରସିଦ ମାଗୁନ ବୋଇଲି। ସେମାନେ ବୋଇଲେ ରସିଦ ନାଇଁ ଦେବାର ମ୍ୟୁନିସିପାଲିଟି ମନା କରିଛି, ପଇସା ନାଇଁ ଦେଲେ ତ ପୁଡ଼ାବାର ନାହିଁ, ଗୋଟେ କାଗଜଟେ ଖାଲି ଫିଲ୍ଅପ୍ କରୁଛନ୍, କୌଣସି ପ୍ରକାର କାଗଜ ରିଟର୍ନ ନାଇଁ କରବାର, ପଇସା ନେଇଛୁ ଦଉଛୁ ଏତିକି ନେଉଛୁ ବୋଲିକରି, କାଠଟା କି କାଇଁ ତିଟା ବୋଲି, ଇଟା ସମ୍କନ୍ନ ହେଉଛି ଆଜ୍ଞା, ସେମାନେ ରସିଦ ନାଇଁ ଦେବାର। ମୁଁ ହେଥିଲେ ଆପଣମାନଙ୍କୁ କହୁଛେ, ଏଇଟା ସମସ୍ତଙ୍କର ସାଙ୍ଗେ କାର୍ଯ୍ୟକ୍ରମ କରିକିରି କଲେକ୍ଟର ଆଜ୍ଞାଙ୍କୁ ବି ଟିକେ କହୁଛେ, ପଇସା କାଇଁ ଯାଉଛି ଉପରେ। ନବୀନ ଆଜ୍ଞାଙ୍କୁ ତ ବି ଖବର ଯାଉ, ଆର୍ ନବଦା ଆମର ସ୍ୱାସ୍ଥ୍ୟମନ୍ତ୍ରୀ ତ ବି ଖବର ଯାଉଛେ, ସିଡିଓମ ଖାଉଛନ୍ ଗାଁ ବୋଲିକିରି ସେ ଉତ୍ତର ଦଉ। କିଏ ଆଦାୟ କରୁଛି ଟଙ୍କା, ଆଦାୟ ଟଙ୍କା ନେଉଛି କିଏ? କୋଭିଡ ଶବଦାହ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଥିବା ବେଳେ ଏଠାରେ କିଏ କାହିଁକି ଆଦାୟ କରୁଛି ଟଙ୍କା, ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ମହାନଗର ନିଗମ ଏ ବାବଦରେ କିଛି ଜାଣିନଥିବା ସଫେଇ ଦେଇଥିବା ବେଳେ ଘଟଣା ପଛରେ ରହିଛି କାହା ହାତ, ତାକୁ ନେଇ ଉଠିଛି ପ୍ରଶ୍ନଚିହ୍ନ। କରୋନା କଷ୍ଟ ବଳି ପଡ଼ିଥିବା ବେଳେ ଏବେ ଶବଦାହରେ ଶୋଷଣ ବେଶ ଚିନ୍ତାର ବିଷୟ ପାଲଟିଛି। ସେ ବାବଦରେ ନିଜେ ଯଦି ଆୟୋଗ ଜାଣିନାହାନ୍ତି ତ ସେଇଟା ଚିନ୍ତାର ବିଷୟ ଆଉ ଦୁଃଖର କଥା, ଯେ ସମ୍ବଲପୁର ବାକି ଜାଗାରେ ଏ ପ୍ରକାର ଯେଉଁ ଦୁର୍ନୀତି ଚାଲିଛି ଆଉ ସେଇଟା ବି ରାଜଘାଟରେ, ତା ଉପରେ ତଦନ୍ତ ହେବାର କଥା। ଆଉ ବର୍ତ୍ତମାନ ମୋର କଥା ହେଲା କେମିତି ସେ ଜାଗାରେ କମିଶନର ଅଛନ୍ତି, ଆୟୁକ୍ତ ଅଛନ୍ତି, ଯେ ସେ ଜାଗାରେ ଯେ ଗ୍ରାଉଣ୍ଡ ରିଆଲିଟିକୁ ସେ ନିଜେ ଜାଣିନାହାନ୍ତି, ଆଉ ତାଙ୍କର ଯେଉଁ ତଲେ ଯେଉଁ ଅଧିକାରୀ ଅଛି ତାଙ୍କୁ ବୁଝିବା ବୋଲିକରି ଲୋକଙ୍କୁ କହୁଛନ୍ତି। 7000 ପାଇଁ ପଡ଼ି ରହୁଛି ଶବ, ଟଙ୍କା ନଦେଲେ ହୋଇପାରୁନି ଶବଦାହ, ତେବେ କାହିଁକି ଆଦାୟ ହେଉଛି ଟଙ୍କା ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ଅଭିଯୋଗ ହେଲା ସମ୍ବଲପୁର ମହାନଗର ନିଗମ ଦ୍ୱାରା ପରିଚାଳିତ ରାଜଘାଟରେ କୋଭିଡ ଶବ ଦାହ କଲେ ଟଙ୍କା ନେଉଛନ୍ତି, ଆଉ ଏ 100 କି 200 ନୁହଁ, କେବଳ 1000 ଟଙ୍କା ନେଲେ ଯାକ କୋଭିଡ ଶବ ଦାହ କରୁଛନ୍ତି ରାଜଘାଟରେ, ଆଉ ଏହାକୁ ନେଇ ମଧ୍ୟ ସମ୍ବଲପୁର ମହାନଗର ନିଗମ ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲିନାହାନ୍ତି। ତେବେ ଆଗକୁ ଦେଖିବାକୁ ରହିଲା ଏ ଘଟଣା କେତେ ସତ ନା ଅଧିକାରୀ କ୍ୟାମେରା ସାମ୍ନାରେ ଆଗକୁ ମୁହଁ ଖୋଲିବେ। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂ ସହ ମଳୟ ଭାଇ ଅର୍ଗସ ନ୍ୟୁଜ୍।